ବାପା ମା ହେଉଛନ୍ତି ଚଳନ୍ତି ଠାକୁର। ଯେଉଁ ବ୍ୟକ୍ତି ବାପା ମାଆଙ୍କୁ ଖୁସିରେ ରଖେ, ବାପା ମାଆଙ୍କୁ ସେବା କରେ, ଭକ୍ତି କରେ, ବାପା ମାଆର ଆଶୀର୍ବାଦ ଯାହା ଉପରେ ଥାଏ, ସେଇ ବ୍ୟକ୍ତି ଭଗବାନଙ୍କର ପ୍ରିୟ ହୋଇଯାଏ ଆଉ ଭଗବାନ ମଣିଷ ରୂପେ ଆସି ତାକୁ ସାହାଯ୍ୟ କରନ୍ତି। ଚାଲନ୍ତୁ, ଏହି କଥାକୁ ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଗୋଟିଏ ଗାଁରେ ଜଣେ ଗରିବ ରହୁଥିଲା। ତାର ଗୋଟାଏ ରୋଗିଣା ସ୍ତ୍ରୀ ଆଉ ସାନ ପୁଅ। ସେ ଲୋକଙ୍କ ଘରେ ମୂଲ ମଜୁରୀ ଲାଗେ। ସେଥିରୁ ଯାହା କିଛି ଟଙ୍କା ମିଳେ, ସେଥିରେ ରୋଗିଣା ସ୍ତ୍ରୀର ଔଷଧପତ୍ର ସହ ପରିବାର ପୋଷଣ। ହେଲେ ସେ କେବେ ପୁଅର ପାଠପଢ଼ାରେ ହେଳା କରିନି। ଧୀରେ ଧୀରେ ପୁଅ ବଡ଼ ହେଲା। ପାଠପଢ଼ା ସରିଲା। ଗୋଟେ କମ୍ପାନୀରୁ ଚାକିରି ଅଫର ଆସିଲା। ମା ବାପା ସମସ୍ତେ ଖୁସି। ହେଲେ ପୁଅ ମନ ଦୁଃଖ। ପୁଅ ଜାଣିଥିଲା, ମା ରୋଗିଣା, ବାପା ବୃଦ୍ଧ ସାଙ୍ଗକୁ ଅସୁସ୍ଥ। ସେ ଯଦି ଚାକିରି ପାଇଁ ଯାଏ, ତାହେଲେ ବାପା ମା ଅସହାୟ ହୋଇପଡ଼ିବେ। ବାପା ମାଙ୍କ ସେବା କରିବ କିଏ? ସେ ଚାକିରି ଲେଟରଟିକୁ ଚିରିଦେଲା ଆଉ ସେ ଗାଁରେ ହିଁ ରହିବ, ବାପା ମାଙ୍କ ସେବା କରିବ, ଏହା ନିଷ୍ପତ୍ତି ନେଲା। ଗାଁ ଲୋକମାନେ ବୋକା ବୋଲି କହୁଥାନ୍ତି ପୁଅଟିକୁ। ସେ କାହାର କଥାକୁ ଶୁଣିଲା ନାହିଁ। ସେ ଜାଣିଥିଲା ସେ କ'ଣ କରୁଛି। ସେ ପୁଅଟି ସବୁଦିନ ସକାଳୁ ସକାଳୁ ଗାଁଠୁ ଅଳ୍ପ ଦୂରରେ ଥିବା ମନ୍ଦିରକୁ ଯାଏ। ଈଶ୍ୱରଙ୍କୁ ପ୍ରଣାମ କରି କହେ, "ପ୍ରଭୁ, ମୋତେ କୃପା କରନ୍ତୁ, ମୋତେ ଶକ୍ତି ଦିଅନ୍ତୁ, ଯେମିତି ମୋ ବାପା ମାଆଙ୍କର ସେବା ଭଲରେ କରିବି।" ସେ ପ୍ରତ୍ୟେକ ଦିନ ଏମିତି କରେ। ସକାଳୁ ସକାଳୁ ମନ୍ଦିର ଯାଏ, ଈଶ୍ୱରଙ୍କୁ ପ୍ରଣାମ କରି କହେ, "ପ୍ରଭୁ, ମୋତେ କୃପା କରନ୍ତୁ, ଶକ୍ତି ଦିଅନ୍ତୁ, ଯେମିତି ବାପା ମାଆଙ୍କର ସେବା ଭଲରେ କରିପାରିବି।" ତାପରେ ସେ କାମକୁ ଯାଏ। ଯାହା ଟଙ୍କା ପାଏ, ସେଥିରେ ଘର ଚଳିଯାଏ। ଦିନେ କ'ଣ ହେଇଛି ନା, ସକାଳୁ ସକାଳୁ ସେ ପୁଅଟି ମନ୍ଦିର ଯାଉଥାଏ। ମନ୍ଦିର ଯିବା ରାସ୍ତାରେ ଦେଖିଲା, କାରଟିଏ ଗଛରେ ପିଟି ହେଇଛି। କାର ଭିତରେ ବସିଥିବା ଲୋକଟି ରକ୍ତପାତ। ସେ ଚେତାଶୂନ୍ୟ। ଆଖପାଖରେ କେହି ବି ହେଲେ ଜଣେ ନଥାଏ। ସେ ଡେରି ନକରି ନିଜ କୌଶଳରେ ଲୋକଟିକୁ ଡାକ୍ତରଖାନା ନେଇଗଲା। ଲୋକଟିର ଟ୍ରିଟମେଣ୍ଟ ହେଲା। କିଛି ସମୟ ପରେ ଲୋକଟିର ସେନ୍ସ ଆସିଲା। ଡାକ୍ତର କହିଲେ, "ଭଗବାନଙ୍କ କୃପାରୁ ଆପଣ ସଠିକ୍ ସମୟରେ ମେଡ଼ିକାଲରେ ପହଞ୍ଚିଲେ। ଆଉ ଟିକିଏ ଡେରି ହେଇଥିଲେ କ'ଣ ଯେ ହେଇଥାନ୍ତା, ସେଇ ଭଗବାନଙ୍କୁ ଜଣା।" ଡାକ୍ତରଙ୍କ ପାଖରୁ ଲୋକଟି ସବୁ ପଚାରି ବୁଝିଲା, ତାକୁ ମେଡ଼ିକାଲ ଆଣିଥିବା ସେ ପୁଅ ବିଷୟରେ। ସେତେବେଳକୁ ପୁଅଟି ଲୋକଟିର ସେନ୍ସ ଆସିବା ଖବର ପାଇ ଖୁସିରେ ଖୁସିରେ ସେଠୁ ଚାଲି ଯାଇଥିଲା। ଯିବାବେଳେ କହୁଥାଏ, "ପ୍ରଭୁ, ଯାହା ତୁମ ଇଚ୍ଛା।" ଏମିତି କିଛି ଦିନ ଗଲା ପରେ ଦିନେ ପୁଅଟି ମନ୍ଦିରରୁ ସିଧା ଘରକୁ ଗଲା। ଘର ପାଖରେ ଆସି ଦେଖେ ତ ଘର ଆଗରେ ଚାରି ପାଞ୍ଚଟା କାର୍, ଲୋକଙ୍କର ଭିଡ଼। ସେ ଈଶ୍ୱରଙ୍କୁ ଡାକୁଥାଏ, "ପ୍ରଭୁ, ବାପା ମା ଭଲରେ ଥାଆନ୍ତୁ।" ତାପରେ ସେ ଘରକୁ ଆସି ଦେଖିଲା, ଇଏ ସେହି ଲୋକ ଯାହାକୁ ସେଦିନ ମେଡ଼ିକାଲରେ ପହଞ୍ଚାଇଥିଲା। ସେ ଲୋକଟି ପୁଅଟିକୁ କହିଲା, "ସେଦିନ ଆପଣ ନଥିଲେ ହୁଏତ ମୁଁ ଆଜି ଏ ଦୁନିଆରେ ନଥାନ୍ତି। ମୁଁ ସେଥିପାଇଁ ଋଣୀ।" ଲୋକଟି ଥିଲା ଜଣେ ବଡ଼ ବିଜନେସମ୍ୟାନ୍, କୋଟି କୋଟି ଟଙ୍କାର ମାଲିକ। ଲୋକଟିର ମାତ୍ର ଜଣେ ଝିଅ। ସେ ଝିଅଟି କହିଲା, "ବାପା, ଇଏ ହେଉଛି ସେହି ପିଲା ଯିଏ ଆମ କଲେଜରେ ଟପ୍ପର କରିଥିଲା।" ଲୋକଟି ଆହୁରି ଖୁସି ହୋଇଗଲା। ଲୋକଟି ଝିଅ ପାଇଁ ବି ପ୍ରସ୍ତାବ ଖୋଜୁଥିଲା। ଜଣେ ଭଲ ମଣିଷ, ଜଣେ ଭଲ ବ୍ୟକ୍ତିକୁ ଖୋଜୁଥିଲା। ଲୋକଟି କହିଲା, "ଆଜ୍ଞା, ଆପଣଙ୍କ ପରି ପରୋପକାରୀ ମଣିଷ ଏ ଦୁନିଆରେ ବିରଳ। ଆପଣଙ୍କର କିଛି ଯଦି ଆପତ୍ତି ନଥାଏ, ତାହେଲେ ମୋ ଝିଅ ସହ ଆପଣଙ୍କର ବାହାଘର ପ୍ରସ୍ତାବ ରଖିଥାନ୍ତି।" ବାପା, ମା, ପୁଅ ସମସ୍ତଙ୍କ ଓଠରେ ଖୁସି ବାରି ହୋଇ ପଡ଼ୁଥିଲା। ପୁଅଟି ପୁଣି କହିଲା, "ଯାହା ଈଶ୍ୱରଙ୍କ ଇଚ୍ଛା।" ତାପରେ ପୁଅଟିର ବାହାଘର ହେଲା ଆଉ ସେ ଲୋକଟି ତା କମ୍ପାନୀକୁ ବି ସେ ପୁଅ ନାଁରେ କରିଦେଲା। ସମସ୍ତେ ମିଳିମିଶି ଖୁସିରେ ରହିଲେ। ପୁଅଟି ଈଶ୍ୱରଙ୍କୁ କହୁଥାଏ, "ପ୍ରଭୁ, ସବୁ ଆପଣଙ୍କର ଇଚ୍ଛା।" ସେଥିପାଇଁ କୁହାଯାଏ, ଯଦି ତୁମେ ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖିବ, ଦୁଃଖ ସମୟରେ ବି ଈଶ୍ୱର ଆପଣଙ୍କୁ ମଣିଷ ରୂପରେ ଆସି ସାହାଯ୍ୟ କରିବେ। ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ହଁ, ଆପଣମାନଙ୍କୁ କହି ରଖେ କି ଏଇଟା ଆମର ନୂଆ ଚ୍ୟାନେଲ୍। ଯଦି ଏ କାହାଣୀରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଛି, ଯଦି ଆପଣମାନେ ବି ଆପଣଙ୍କ ବାପା ମାଆଙ୍କୁ ଖୁସିରେ ରଖିଛନ୍ତି, ଯଦି ନୂଆ ନୂଆ ଶିକ୍ଷଣୀୟ କାହାଣୀକୁ ଶୁଣି କିଛି ଶିଖିବାକୁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ।